ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ବିଶ୍ୱ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ ସରକାରୀ ଯୋଜନା, ଅନଲାଇନ୍ କାମ ଏବଂ ମୋବାଇଲରୁ ସହଜ ଟିପ୍ସ ଆଣ୍ଡ ଅପଡେଟ୍ସ। ବନ୍ଧୁମାନେ, ଅନେକ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଟଙ୍କା ଆସୁନି। ତାହାର ମୁଖ୍ୟ କାରଣ ହେଉଛି ଇ କେୱାଇସି କମ୍ପ୍ଲିଟ୍ ହୋଇନଥିବ। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ପିଏମ୍ କିଷାନ ଇ କେୱାଇସି ଷ୍ଟାଟସ୍ କିପରି ଚେକ୍ କରିପାରିବେ, କମ୍ପ୍ଲିଟ୍ କି ପେଣ୍ଡିଂ କିପରି ଜାଣିବେ, ସବୁକିଛି ମୋବାଇଲରେ ଘରେ ବସି ଦେଖିପାରିବେ ଏବଂ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ପିଏମ୍ କିଷାନ ଟଙ୍କା ବନ୍ଦ ହେବ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ଆଇକନରେ ସର୍ଚ୍ଚ କରିବେ pmkisan.gov.in ଉପରେ କ୍ଲିକ୍ କରିବେ, ସର୍ଚ୍ଚ କରିବେ। କ୍ଲିକ୍ କଲା ପରେ ପିଏମ୍ କିଷାନ ସମ୍ମାନ ନିଧି ଆସିଗଲା। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଫାର୍ମର କର୍ଣ୍ଣରକୁ ଆସିବେ, ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଠି ଇ କେୱାଇସି ଲେଖା ହେଇଛି। ଇ କେୱାଇସି ଉପରେ କ୍ଲିକ୍ କରିବେ। ଏଠି ଆଧାର ନମ୍ବରରେ, ଯାହାର ବି କିଛି ଆଧାର ଥିବ, ଆଧାର ନମ୍ବର ଟିକେ ଦେଇ ସାରିଲା ପରେ ସର୍ଚ୍ଚ କରିବେ। ମୋ ବାପାଙ୍କର ଅଲରେଡ଼ି କେୱାଇସି ଅପଡ଼େଟ୍ ହେଇଯାଇଛି। ତ ଯଦି ବି କେୱାଇସି ଅପଡ଼େଟ୍ ଯଦି ବି ଆପଣଙ୍କର ହେଇନଥିବ, ତ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ କରିପାରିବେ। ନହେଲେ ନିଜ ମୋବାଇଲରେ ବି ମୁଁ ଯେମିତି କଲି, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇକି କେୱାଇସି କରିପାରିବେ। ବନ୍ଧୁମାନେ, ଏହିପରି ଭାବରେ ଆପଣମାନେ ପିଏମ୍ କିଷାନ ଇ କେୱାଇସି ଷ୍ଟାଟସ୍ ସହଜରେ ଚେକ୍ କରିପାରିବେ। ଯଦି ଆପଣଙ୍କର ଇ କେୱାଇସି ପେଣ୍ଡିଂ ଦେଖାଏ, ତେବେ ତୁରନ୍ତ ସିଏସ୍ସି ସେଣ୍ଟରକୁ ଯାଆନ୍ତୁ କିମ୍ବା ଅନଲାଇନ୍ ଇ କେୱାଇସି କରନ୍ତୁ, ନହେଲେ ପିଏମ୍ କିଷାନ ଟଙ୍କା ବନ୍ଦ ହୋଇପାରେ। ଭିଡ଼ିଓଟି ଉପକାରୀ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଚାଷୀ ଭାଇମାନଙ୍କ ସହ। ଟେକ୍ ବିଶ୍ୱ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଏଇଭଳି ଏମିତି ସରକାରୀ ଯୋଜନା ଓ ମୋବାଇଲ ଟିପ୍ସ ପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।